ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଏଇଠି ଦେଖନ୍ତୁ, 5:49 ହେଇଗଲାଣି। ତ ମୁଁ ଏଇଠି ଫଟାଫଟ ଉଠିଗଲି। ଉଠିଲା ପରେ ଗୁଡୁଲୁକୁ ଦେଖନ୍ତୁ, ଗୁଡୁଲୁ ମଧ୍ୟ ଶୋଇଛି। ତ ତାକୁ ଛାଡ଼ିଦେଇ ମୁଁ ପଳେଇଲି ଡାଲା ଧରିକି ଫୁଲ ସନ୍ଧାନରେ। ଦେଖନ୍ତୁ, କେତେ ସାରା ଫୁଲ ହେଇଛି। ଯେହେତୁ କାଲି ଟିକେ ଗରମ ପଡ଼ିଥିଲା, ତ ଆଜି ବହୁତ ସାରା ଫୁଲ ଫୁଟିଛି। ତ ଏଇଠି ଦେଖନ୍ତୁ, ମୁଁ ଫୁଲ ତୋଳିଥାଏ, ଗୋଟେ କଥା ଭାବୁଥାଏ, ଏବେକା ଡେଟ୍ରେ ବାପା ଯଦି ଆମର ଥାଆନ୍ତେ, ତ ବାପା ସକାଳୁ ସକାଳୁ ଉଠି ଫୁଲ ଫୁଲ ତ ମୁଁ ତୋଳି ଦିଏ, ସେ ଠାକୁର ପୂଜା କରି ପଳେଇ ଯାଆନ୍ତି ମନ୍ଦିରକୁ। ତ ଆଜି ବାପାଙ୍କ କଥା ବହୁତ ମନେ ପଡ଼ିଲା। ତ ଯେହେତୁ ଜାଗର, ବାପାଙ୍କ ଗୋଡ଼ ଆମର ତଳେ ଲାଗିନି। ଏଇଠି କେତେ ସାରା ଲୋକ ବି ପଳେଇଆଇଲେ ଫୁଲ ତୋଳିବାକୁ। ଦେଖନ୍ତୁ, ସେ ଫୁଲ ତୋଳୁଥାନ୍ତି, କିନ୍ତୁ ଆମର ଏଇଠି ଗୋଟେ ବାରା ବାହାରିଛି, ତ ସେ ସେଇ ବିଷୟରେ କଥା ହେଉଛନ୍ତି। ମୋତେ ବହୁତ ଜୋରସେ ଡର ଲାଗିଲା। ତ ମୋର ଯେତିକି ଫୁଲ ଦରକାର, ମୁଁ ସେତିକି ଫୁଲ ତୋଳି ନେଇ ଆଇଲି। ତ ଏଇଠି ଦେଖନ୍ତୁ, ପଳେଇ ଆଇଲା ପରେ ଫୁଲ ତୁଳି ଥୋଇ ସାରିଲା ପରେ ଏଇଠି ବୋଉଙ୍କୁ ଦେଖିଲା ବେଳେ ବୋଉ କାମ ସାରି ସାରିଲେଣି, ଓଳାଓଳି କରି ଚୁଲି ଲିପୁଛନ୍ତି। ତ ମୁଁ ଆଉ ଡେରି ନକରି ଫଟାଫଟ ବାସନ ଦୁଇଖଣ୍ଡ ମାଜି ଦେଇକି ଗାଧୁଆ ପାଧୁଆ କରିଦେଲି। ତ ଏଇଠି ମୁଁ ରେଡ଼ି ହେଇ ପଳେଇଲି ମୋର ଆଉ ଗୋଟେ ବ୍ଲଗ୍କୁ। ଆପଣମାନଙ୍କୁ ସ୍ୱାଗତ। ତ ମୁଁ ମାମା। ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ଫାଇନାଲି ଏଇଠି ପଳେଇ ଠାକୁର ପୂଜା କରିଦେଲି। ଦେଖନ୍ତୁ, କେତେ ସାରା ଫୁଲରେ ମୁଁ ଆଜି ଠାକୁରଙ୍କୁ ସଜେଇ ଦେଇଛି। ତ ଏଇଠି ବି ଆମ ଈଶାଣକୁ ବି ଦେଇ। ଆଜି ମହାଶିବରାତ୍ରି। ଭଗବାନଙ୍କ କତିରେ ମୋର ଏତିକି ପ୍ରାର୍ଥନା, ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଏଇଠି ଦେଖନ୍ତୁ, ଗୁଡୁଲୁକୁ ଡାକିଦେଲି। ଗୁଡୁଲୁକୁ କହିଲି, ଚାଲେ ମେଡ଼ିସିନ ଖାଇବୁ। ସେ କେମିତି ମୁହଁଟା କରି କହିଛି, "ମମି, ମୁଁ ଖାଇବିନି।" କାଲି ମୁଁ ବହୁତ ଟେନସନରେ ପଡ଼ିଗଲି, ମୋ ପୁଅ ଦେହଟା ଯେହେତୁ ଖରାପ ହେଇଗଲା। ତ ଦେଖନ୍ତୁ, ଆଜି ମେଡ଼ିସିନ ଆଣିଛି, ସେ ମନା କରିଛି ଖାଇବନି ବୋଲି। ତ ତାକୁ ଜବରଦସ୍ତି ବୁଝେଇ ସୁଝେଇ ଖୁଆଇଦେଲି। ମୁଁ କହିଲି, ଖାଇଦେ, ଆଜି ଯିବା ଠାକୁର କତିକି। ଠାକୁର କଥା କହିଲେ, ବୁଲାବୁଲି କଥା କହିଲେ, ମୋ ପୁଅ ଆଗ। ତ ଏଇଠି ଦେଖନ୍ତୁ, ଫାଇନାଲି ସେ ଖାଇଦେଲା। ଆଉ ଗୋଟେ କଥା ସାଙ୍ଗମାନେ, ଗୁଡୁଲ ଆଜି ସକାଳୁ ପହରୁ ଆମ ବାପାକୁ ଖୋଜୁଛି। ତ ଏଇଠି ଦେଖନ୍ତୁ, ମୁଁ ବସିଲା ବେଳେ ମୋ ଦିଅର ଆସିକି ବସିଗଲା ଆମ ପାଖରେ। ତ ଆମେ ପଳେଇ ଆଇଲୁ ଦିଅର ଭାଉଜ ମିଶିକି। ଆମ ବୋଉ କ'ଣ କରୁଛନ୍ତି, ଆଇଲା ବେଳକୁ ଦେଖନ୍ତୁ, ବୋଉ ଏଠି ଆଳୁ ତାଡ଼ୁଛନ୍ତି। ତ ଆମ ଗୁଡୁଲୁ କେମିତି ବଇଛି କୁଲା ଧିଅରେ। ଏଇଠି ଦେଖନ୍ତୁ, ମୋର ସୁନ୍ଦର ଛୋଟିଆ ପରିବା ବଗିଚା। ତ ଏଇଠି ଆଳୁ ତାଡ଼ୁଛନ୍ତି ଆମ ବୋଉ। ମୁଁ ଟିକେ ବାଇଗଣ ଫାଇଗଣ ଟିକେ ଗଛ ଆଡ଼ିକି ଦେଖେଇଦେଲି। ତ ବିନ୍ ଗଛ ବି ସାଙ୍ଗମାନେ ଫଳିଥାନ୍ତା, କିନ୍ତୁ ଆମେ ପାଣି ଦେଉନୁ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଚିଠା ଲେଖିଦେଲି। ଚିଠା ଲେଖି ସାରିଲା ପରେ ବୋଉ ଯାଇକି ସଉଦା ନେଇ ଆଇଲେ। ତ ଫାଇନାଲ୍ ପଳେଇଗଲି ରୋଷେଇ କରିବାକୁ। ଏଇଠି ଦେଖନ୍ତୁ, ମୁଁ ଏଇଠି ଡାଲମା ବସେଇବାକୁ ରେଡ଼ି, ଏକରେ ଭଜା ବସେଇଦେଲି। ତ ଏଇଠି ଦେଖନ୍ତୁ, ଆକ୍ଚୁଆଲି ଆମେ ଦୁଇ ଜଣ ଯାକ ଜାଗର ଉପାସ କରୁ। ଆଗରେ ତ କରୁଥିଲୁ ଦୁହେଁ ଦୁହିଁଙ୍କୁ ପାଇବା ପାଇଁ, ତ ଏବେ କରୁଛୁ ଗୁଡୁଲୁ ପାଇଁକି, ଗୁଡୁଲୁ କେମିତି ଭଲରେ ରହିବ। ତ ଏଇଠି ଦେଖନ୍ତୁ, ମୋ ଡାଲମା ଭାତ ହେଇଗଲା। ମୁଁ ଚାଲିଲି ଖାଇବା ପାଇଁକି। ମୋତେ ବହୁତ ଜୋରସେ ଭୋକ କଲାଣି। ଯେହେତୁ ବାପାଙ୍କ ଡେଥ୍ ହେଇଯାଇଛି, ତ ଆମର କିଛି ପର୍ବପର୍ବାଣି ହେବନି, ତ ସେଥିଲାଗି ମୁଁ ଉପାସ ରହିଲିନି। ତ ଖାଇସାରିଲା ପରେ ଏଇଠି ମୁଁ ଟିକେ ଅଟା ପୁରୀ କରିବାର ଥିଲା, ତ ଏଇଠି ଦଳାଦଳି କରି ଥୋଇଦେଲି। ରାତି ପାଇଁକି ଡାଲମା କରିଦେଇଛି, ସେ ଡାଲି ବି ଅଧିକ କରିଦେଇଛି, ରାତି ପାଇଁ ରଖିଦେବି, ପୁରୀ ଛାଣିଦେବି। ତ ଏଇଠି ଦେଖନ୍ତୁ, ଗୁଡୁଲୁ ଆମର କ'ଣ କରୁଛି। ଫାଇନାଲି ଗୁଡୁଲୁ ପୁରା ନିଘୋଡ଼ ନିଦରେ ଘୁଙ୍ଗୁଡ଼ି ମାରିଛି। ତା ପାଖରେ ମୁଁ ଯାଇ ଟିକେ ଗଡ଼ିଗଲି। ତ ମୁଁ ବି ଟିକେ ତା ପାଖରେ ଶୋଇପଡ଼ିଲି। ତ ଶୋଇକି ଉଠିଗଲା ପରେ ଏଇଠି ଦେଖନ୍ତୁ, ଆମର କ୍ୟାମେରାମ୍ୟାନ୍, ତ ସବୁ ଆମ ଗ୍ୟାଙ୍ଗ ସବୁ ବସିଯାଇଛୁ, ଗୋଟେ ମିଟିଂ ବସେଇଛୁ, କୋଉଦିନ ଗୋଟେ ଫିଷ୍ଟ କରିବୁ। ତ ମୋ ଭଣଜା ମହାରାଜଙ୍କୁ ଦେଖନ୍ତୁ, ମୋ କୋଳରେ କେମିତି ବଇଛି। ତ ମିଟିଂ ଫିଟିଂ ଆମର ଶେଷ। ତ ପଳେଇ ଆଇଲୁ। ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଚାଲି ପୁରୀ ଦିପଟ ଛାଣିଦେଲି। ତ ଏଇଠି ଦେଖନ୍ତୁ, ଆମର ତେଲ ରେଡ଼ି। ପୁରୀ ବି ମୁଁ ବେଲି ସାରିଛି ଅଧା, ଆଉ ବେଲି ବି ଅଧା ରଖିଛି। ତ ଏଇଠି କେମିତି ଟୁମଟୁମିଆ ପୁରୀ ମୋର ଫୁଲିଗଲା। ତ ଯେଉଁ ଡାଲମା ଅଛି, ତ ସେଇ ଡାଲମା ଦେହରେ ତାଙ୍କୁ ଦେଇଦେବି। ଆଉ କିଛି ଲଗେଇଖିଆ କରିବିନି। ତ ତାଙ୍କୁ ପଚାରିବି, ସେ ଯଦି କ'ଣ କହିବେ ତାହେଲେ ମୁଁ କରିବି। ଏଇଠି ଦେଖନ୍ତୁ, ଗୁଡୁଲୁ କହିଲା, "ମମି, ମୁଁ ଦିପଟ ପୁରୀ ଖାଇବି।" ମୁଁ କହିଲି, "ଆଚ୍ଛା, ହଉ, ଠିକ୍ ଅଛି, ଥଣ୍ଡା ହେଇଯାଏ, ତୁ ଖାଇବୁ।" ତ ଏଇଠି ଦେଖନ୍ତୁ, ଥଣ୍ଡା ହେଇଗଲା। ଆଜି ବାପାଙ୍କୁ ସେ ବହୁତ ଖୋଜୁଛି। ଗୁଡୁଲୁ କହୁଛି, "ମମି, ବାପା ତ ଥାଆନ୍ତି ଯେତେବେଳେ ଯାଆନ୍ତି ଠାକୁର କତିକି, ବାପା ନାହାନ୍ତି କାହିଁକି?" ମୁଁ କହିଲି, "ବାପା ଆସିବେ।" ଦେଖ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଭୁଲ ଥିଲେ କ୍ଷମା କରିଦେବେ। ତ ଛୋଟ ଛୁଆଟାକୁ ନେଇକି ମୁଁ ଭିଡ଼ିଓ ବନାଉଛି। ତ ସାଙ୍ଗମାନେ, ବହୁତ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଆଗକୁ ଯେମିତି ଆମେ ମା ପୁଅ ଯାକ ଆଗକୁ ଯେମିତି ଯାଇପାରିବୁ। ଇଏ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।